କିଏ କହେ ରାଧା ହେଲା କଳଙ୍କିନୀ, ଆଉ କିଏ କହେ ମୀରା ହେଲା କଳଙ୍କିନୀ, କିଏ କହେ ରାଧା ହେଲା ପାଗଳିନୀ ହେଲେ, ଆଉ କିଏ କହେ ମୀରା ହେଲା ପାଗଳିନୀ, କିଏ କହେ ରାଧା ହେଲା ପ୍ରେମ ମହି ଧନୀ। ଏଇ ନିନ୍ଦା ପ୍ରଶଂସା କାହାର ଲୋ, ମୁଁ ତ କୂଳରୁ ହେଲି ବାହାର ଲୋ। ଆସନ୍ତୁ ଆମର ଅନୁରାଧା ଭଉଣୀଙ୍କ ଠାରୁ ଶୁଣିବା, ଏକ ରାଧା ଏକ ମୀରା।